ସ୍ମାଇଲ୍ टीवी के आपण मानक स्वागत। आउ नहांती नेत्र बगर्ती ଯିଏକି ବୟପୁର ଗ୍ରାମର ନାଗବାଚାର ଶ୍ରେଷ୍ଠ ପୂଜାରୀ ଥିଲେ। ବରଗଡ଼ ଜିଲ୍ଲା ଭେନ୍ ବ୍ଲକ ଅନ୍ତର୍ଗତ ବୟପୁର ଗ୍ରାମରେ ଆଜି ଦୁଃଖର ଛାୟା ଖେଳିଯାଇଛି। ସାରା ଭାରତ ଦେଶରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରୁଥିବା ବେଳେ ଆଜି ବୟପୁର ଗ୍ରାମରେ ଦୁଃଖର ଛାୟା ଖେଳିଯାଇଛି। ନେତ୍ରବର୍ତ୍ତୀ ନିଜ କ୍ଷେତକୁ ଯାଇ ହଠାତ୍ ସେଠାରେ ହୃଦଘାତ ହେବାରୁ ମୃତ୍ୟୁବରଣ କରିଥିଲେ। ଏହି ସମୟରେ ପୂର୍ବତନ ଜିଲ୍ଲା ପରିଷଦ ତଥା ଅତାବିରା ଆର୍ଏମ୍ସି ଉପାଧ୍ୟକ୍ଷା ସୁଭାଷୁତା ପହଞ୍ଚି ପରିବାର ବର୍ଗକୁ ସାନ୍ତ୍ୱନା ଦେଇଥିଲେ। ଗ୍ରାମର ଭଦ୍ରବ୍ୟକ୍ତି ପ୍ରେମରାଜ ଦେହେରୀ, ଗଣେଶ କନ୍ନ, ଟଙ୍କଧର ମହାଲି ସମେତ ଗ୍ରାମର ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ମୁଖାଗ୍ନି ଦେଇଥିଲେ ନେତ୍ର ବଗର୍ତ୍ତୀର ଜ୍ୟେଷ୍ଠ ପୁଅ ଟଙ୍କଧର ବଗର୍ତ୍ତୀ ଓ ବଡ଼ ଭାଇ ଗଣେଶ ବଗର୍ତ୍ତୀ। ବୟପୁର ଗ୍ରାମରେ ଦୁଃଖର ଛାୟା ଖେଳି ଯାଇଛି।